বনবাস শেষ হয়েছে। সেখানে আসলে মধ্যে বিনা যুদ্ধে দুর্যোগভূমি হঠাৎ উপস্থিত এই রাজা দুর্যোধন। ନା ଦୁର୍ଯ୍ୟୋଧନ ଏଥର ତାଙ୍କରି ରାଜ୍ୟ ତୁମେ ତାଙ୍କୁ ଅର୍ପଣ କରିଦିଅ। ମୁଁ କାରି କଥା ଶୁଣିବାକୁ ଚାହେଁ ନା। महाराजांकडे जय हो। महाराजांकडे जय हो। पांडवांना धुतरूपे निज श्रीकृष्ण सिंहांतरे दंडायमान। ଏଠାକୁ ପଠାଇ ଦିଅ। ମହାରାଜ କୃଷ୍ଣଙ୍କୁ ସମ୍ବୋଧନ କରି ଆଣିବାର ଉଚିତ ସମ୍ବୋଧନ ଆଚାର୍ଯ୍ୟ ପୁଷ୍ଟ ଦୀକ୍ଷା ତାହାକୁ ସମ୍ମାନ ଦେବାକୁ କହୁଛ ଗୁରୁଦେବ। ସମ୍ମାନରେ ମୋର ପ୍ରୟୋଜନ ମାନ ଗୋବିନ୍ଦ। ମୁଁ ଚାହେଁ ଶାନ୍ତି ଭିକ୍ଷା। ତେଣୁ ତୁମେ ପାଣ୍ଡବମାନଙ୍କୁ ଅର୍ଦ୍ଧରାଜ୍ୟ ଦେଇ ଶାନ୍ତି ପ୍ରତିଷ୍ଠା କର। ତୁମର ପାଣ୍ଡବ ମାନଙ୍କର ନା ନା ପାଣ୍ଡବଙ୍କର ପାଣ୍ଡବ ଗୁପ୍ତ ହସ୍ତେ ନବେଶନ ହେଲେ ଅମର ରାଜ୍ୟରେ ଉପସ୍ଥିତ ଅଛେ। ଜାଣି ଜାଣି ସର୍ବନାଶକୁ ଆହ୍ୱାନ ପାଳନ ଦୁର୍ଯ୍ୟୋଧନ। ମାନିନୀୟ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ଅଧା ରାଜ୍ୟ ଭାଗ ଦେଇ ମାନିନୀୟ। ମୁଁ କାରି କଥା ଶୁଣିବାକୁ ଚାହେଁ ନା। ନିଜର ମର୍ଯ୍ୟାଦା ରକ୍ଷା କର। ଫେରିଯାଅ ଶିକ୍ଷ। ତଥାପି ମୋର ପୁନର୍ବାର ଅନୁରୋଧ, ଅର୍ଦ୍ଧ ରାଜ୍ୟ ପରିବର୍ତ୍ତେ 5 ଖଣ୍ଡ ପଡ଼ାବା ଗ୍ରାମ ଦେଇପାରିବ। ହୁଏତ ପାଣ୍ଡବମାନେ ତୃପ୍ତି ହୋଇପାରନ୍ତି। ମାତ୍ର 5 ଖଣ୍ଡ ପଡ଼ା ମାତ୍ର 5 ଖଣ୍ଡ ପଡ଼ା ମୋତେ ନିର୍ଗତ ମନେ କରୁଛ କୃଷ୍ଣ। ପାଣ୍ଡବ ମାନଙ୍କୁ 5 ଖଣ୍ଡ ଗ୍ରାମରେ ସର୍ବାଣିକୁ ଆହ୍ୱାନ କରିବେ। ନାନା
পুষ্ট তুচ্ছ ব্রহ্মীনাথ প্রস্তুত এই রাজা দুর্যোধন कौन ऊपर से तो मरो बुरी खाएगा काहे मु तेरी थी ଏହି ନିମନ୍ତ୍ରଣ ମୁଁ ପାଣ୍ଡବମାନଙ୍କ ପକ୍ଷରୁ ଗ୍ରହଣ କଲି ପୁଣି ଦେଖା ହେବ ମହାସମରରେ আগে কোথায় সারাদিন পাগল কারাগারে বন্ধ করে রাখিবে শীঘ্র বন্দি কর কুষ্ঠঙ্গ रे रे दुष्ट दुर्योधन କରିବାକୁ ଚାହୁଁ ମତେ ତ୍ରିକୁଟି ବନ୍ଧନ ଜାଣୁ ଜାଣୁ କିରେ ମୂର୍ଖ ମୁଁ କିଏ ମୁଁ ଆକାର ମୁଁ ଆକାର ମୁଁ ନିରାକାର ମୁଁ ସତ୍ତା ମୁଁ ସୃଷ୍ଟି ମୁଁ ହିଁ ବିଲୟ ମୋତେ ବନ୍ଦୀ କରିବା ଏତେ ସହଜ ନୁହେଁ ମୂର୍ଖ ଇଚ୍ଛା କଲେ ସମଗ୍ର ହସ୍ତିନାର ଧ୍ୱଂସ ଜାଣି ଦେଖ ତାରା ଚନ୍ଦ୍ର ଅଗ୍ନି ଗ୍ରହ ନକ୍ଷତ୍ର ସବୁ କାହାରି ସର୍ଜନା ଦେଖ ଦେଖ ସର୍ବେ ନିରାକାର ବିଶ୍ୱର यदा यज्ञस्य ग्लानिर्भवति भारत Jangan